भुवनेश्वर ट्रेन जाऊँ आम नबू मोहन माझी चली जीवन ଜାତୀୟ ତିରଙ୍ଗାରେ କେତୋଟି ରଙ୍ଗ ଅଛି ତାକୁ ପଚରା ହେଲା ସେ ଆବା ବାବା ଯାଅ ଦେଖିବ ଆସିକାଲେ ନବୀନ କି ହାତ ଯୋଡ଼ିଲେ ନବୀନ କି ଜିତଉଥିଲେ ଗୋଟେ ଝିଅଟେ ତା ବାପା ମା ମରିଯାଆନ୍ତି ସେ ଆଳୁ ସରୁ କାମ କରି ଚଳୁଛି ମୋଦି ତାକୁ ଏମ୍ପି କରିକି ଛିଡ଼ା କରିଛି ବ୍ରହ୍ମପୁରରେ ଆରେ ଏଇ ବାଗିଆ କ୍ୟାଣ୍ଡିଡେଟ୍କୁ ଛିଡ଼ା କରିବ ମୋଦିକି ନଙ୍ଗଳା କରିବ ନଡ଼ିଆ ତେଲ କେରଳକୁ ଲଗେଇବ